ସପରେ ଭାଇ, ଆଜି ଭାବୁଛି ଥାର୍ଡ ଭିଡ଼ିଓ ସୁଟ୍ ହେବ। ଆଜି ଗୋଟେ ସାଙ୍ଗର ସାଙ୍ଗ ମାନେ ଆକ୍ଚୁଆଲି ଆମର ଗୋଟେ ସେକେଣ୍ଡ ଟାଇମ୍ ଦେଖା ହେବ, ତ ବହୁତ ଦିନ ହେଇଗଲାଣି। ଆଉ 1 ଇୟର୍ ପାଖାପାଖି 15 ମାସ ଖଣ୍ଡେ ହେଇଗଲାଣି, ହଁ 1.5 ବର୍ଷ ଖଣ୍ଡେ ହେଇଗଲାଣି ଦେଖା ହେଇନି। ତ ଆଜି ତାର ବାର୍ଥଡ଼େ ଅଛି, ତ ଆମେ ଯିବା ସେଲିବ୍ରେଟ କରିବା, ମିଶାମିଶି କରିବା, କଥା ହେଇକି 1 ଡେ ଟାଇମ୍ ସ୍ପେଣ୍ଡ କରିକି ଆସିବା ଆଉ। ତ ଏଇଟା ଯାଜପୁର ଯିବା ଆଜି, ଯାଜପୁର ରୋଡ଼ ଆଇ ଥିଙ୍କ, ହଁ ସୁକିନ୍ଦା କି କେଉଁଠି କହିବ ଆଉ। ତ ଯିବା
କୋଉଠି ଗାଡ଼ି ରହିବ କୋଉଠି କ ଗାଡ଼ି ରହିବ କୋଉଠି କ ଗାଡ଼ି ଏଠି ରହୁଛି।